ଦେଖନ୍ତୁ ପ୍ରଭୁ ନନ୍ଦନେଶ୍ୱରଙ୍କ ରଥ ତିଆରି ଚାଲିଛି। କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ରଥରେ। ଆପଣ ଦେଖନ୍ତୁ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ରଥରେ। ଯେମିତି ଆମର ପ୍ରଭୁ ଜଗନ୍ନାଥଙ୍କ ରଥରେ ହୁଏ, ପୁରା ସେଇଭଳିଆ କାରୁକାର୍ଯ୍ୟ ହେଇଛି। କେତେ ବଢ଼ିଆ ଛୋଟ ଛୋଟ ପୁରା କାମ ହେଇଛି। ମନ୍ଦିରରେ ଯେମିତି କାରୁକାର୍ଯ୍ୟ ହୁଏ, ପୁରା ସେଇଭଳିଆ ହିଁ କାରୁକାର୍ଯ୍ୟ ହେଇଛି। ଆମେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର କି ସୁନ୍ଦର। କେତେ ବଢ଼ିଆ କାରୁକାର୍ଯ୍ୟ